ଆମର ଯାହା ଏଫଆଇଆର୍ରେ ଯେଉଁ ପଏଣ୍ଟସ୍ ଦିଆହେଇଛି ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି। କେବଳ ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା ଆଣ୍ଡ ଇଟ୍ ୱାଜ୍ ଏ ନୋଟିସ୍ ଫ୍ରମ୍ ଦି ପୋଲିସ ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ଦେଲେ। ପ୍ରକୃତି ମିଶ୍ରଙ୍କୁ ପୋଲିସ ଯେଉଁ ପଚାରିଲେ ପ୍ରକୃତି ମିଶ୍ର ଅନ୍ ବିହାଫ୍ ଅଫ୍ ପ୍ରକୃତି ମିଶ୍ର ଆପଣ ଏଫଆଇଆର୍ କରିଥିଲେ ତାଙ୍କ ମା ଏବଂ ଆପଣ ଥିଲେ ତ ସିଏ ଯେଉଁ ଏଫଆଇଆର୍ କରିଥିଲେ ସେ ଦିଗରେ ତାଙ୍କୁ ଯାହା ଏଗେନଷ୍ଟରେ କରିଥିଲେ ଷ୍ଟେଟମେଣ୍ଟ ନେଲେ ପଚାରିଲେ ନା ସେ ଘଟଣା ସମ୍ପର୍କରେ ଯାହା ସମ୍ପର୍କରେ ପଚାରିଲେ ସେଦିନର ଯେଉଁ ଅକରାନ୍ସ ହେଇଥିଲା ସେ ଅକରାନ୍ସ ତାର ଯେହେତୁ ଆମେ ତ କେହି ନଥିଲୁ ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ ଆମେ ଯାହା କରିଥିଲୁ କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା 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 ଘଟଣା ଘଟିଥିଲା ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ ବାସ୍। ସାର୍ ପ୍ରକୃତିକୁ ଗୋଟେ ଘଣ୍ଟା ପଚାରିବା ଭିତରେ ପୁଲିସ କ'ଣ ତାଙ୍କୁ ପଚାରିଲେ? ମୁଁ ଆଇ କ୍ୟାଣ୍ଟ ସେ ଆପଣ ତ ନା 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 ସାର୍ ସେ ଏକ୍ସକ୍ଲୁସିଭ୍ ଆମେ କରିଦେଇଥିଲୁ ସେ ତାଙ୍କର ଥିଲୁ ସେ ତାଙ୍କର ସେ ତାଙ୍କର ଝିଅ ଯିଏ ସଫର କରିଛି ହଁ ମୁଁ ଥିଲି ଯେ ତାଙ୍କର ଝିଅ ନାଇଁ ଅଲଗା ଅଲଗା କିଛି ନାହିଁ ସେ କେବଳ ଝିଅକୁ ପଚାରିଲା ଆମେ ତ କଥା ହେଇଯାଇଥିଲୁ ଆମେ ଥାନାରେ ଯେ କଥା ହେଇଥିଲୁ ସୋ ବର୍ତ୍ତମାନ ଶୁଣନ୍ତୁ ଯାହା ତଦନ୍ତ କରିବା କଥା ସାର୍ ତାଙ୍କର ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି ୟୁ ନୋ ବେଟର ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର୍ ଦେବା କଥା ପ୍ରକୃତି ଦେଇସାରିଛି ଆଣ୍ଡ ଆଉ ଅଧିକା ଯେହେତୁ ଏଇଟା ଦିସ୍ ଇଜ୍ ଏ ଲିଗାଲ୍ ଆକ୍ସନ୍ ବର୍ତ୍ତମାନ ଆଉ ଆଉ ଅଧିକା ବିୟଣ୍ଡ ଦିସ୍ ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆପଣମାନେ ଆଉ ସେ ବିଷୟରେ ମୁଁ ବର୍ତ୍ତମାନ ବିଶେଷ କିଛି କହିବି ନାହିଁ ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଷ୍ଟେଟମେଣ୍ଟ ଆଜି ଯେଉଁ ପୋଲିସ ଅପେକ୍ଷା କରିଥିଲେ ଯେ ପ୍ରକୃତିରୁ ଷ୍ଟେଟମେଣ୍ଟ ନେବେ ଦ୍ୟାଟ୍ ପାର୍ଟ ଇଜ୍ ଓଭର ମୁଁ ଟିକେ ଶାନ୍ତିରେ ମାନେ ବର୍ତ୍ତମାନ ଟିକେ ମୁଁ କାମ ସାରେନି କାରଣ ଚେନ୍ନାଇରୁ ଫେରିକି ଆସିଲା ପରେ ମୁଁ ବର୍ତ୍ତମାନ ସେ ବାବଦରେ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି କାରଣ ମୋ ଦେହ ବି ଭଲ ନାହିଁ ଆଉ ଯାହା ଆକ୍ସନ୍ ନେବେ ନା ଏଫଆଇଆର୍ ରେଜିଷ୍ଟର୍ଡ଼ କେସ୍ ଇଜ୍ ରେଜିଷ୍ଟର୍ଡ଼ ତ ସେଇଟା ଇନ୍ ଡ୍ୟୁ କୋର୍ସ ଲ ୱିଲ୍ ମୁଭ୍ ଆକର୍ଡିଂ ଟୁ ଇଟ୍ ଓନ୍ କୋର୍ସ। ଆପଣ ଏପର୍ଯ୍ୟନ୍ତ କ'ଣ ଡିମାଣ୍ଡ କ'ଣ କରୁଛନ୍ତି? ମୋର କିଛି ଡିମାଣ୍ଡ ନାହିଁ ଆମେ ଏଫଆଇଆର୍ ସେତେବେଳେ କହୁଥିଲେ ମୋ ଝିଅକୁ ସେ ଦ୍ୟାଟ୍ ସେମ୍ ଥିଙ୍ଗ୍ ହାପନ୍ସ ଆମର ଘଟଣା ଘଟିଛି ଆରେ ଆଉ ସେଟା ତ ଆଉ ସେଟା ପୁଣି ରିପିଟ୍ କରିବା ଆବଶ୍ୟକତା କ'ଣ ଅଛି? ଏଫଆଇଆର୍ ଯାହା ହେଇଛି ଏଫଆଇଆର୍ ଅନୁସାରେ ତଦନ୍ତ ସେ ଆସି କଲେ ଗୋଟେ ପାର୍ଟ ଯେଉଁ ପୋଲିସର ଫୋନ୍ ନୋଟିସ୍ ଥିଲା ସେ ନୋଟିସ୍ଟାକୁ ଆମେ ମିଟ୍ କଲୁ ଝିଅ ଆସିକି ପହଞ୍ଚିଲା ଏବଂ ଆମେମାନେ ବର୍ତ୍ତମାନ ଟିକେ ପରିବାରରେ ଆମେ ଶାନ୍ତିରେ ଅଛୁ ଝିଅ ଆମ ପାଖରେ ଆସି ପହଞ୍ଚିଲା ଏବଂ ବାପାର କର୍ତ୍ତବ୍ୟ ହିସାବରେ ଯେଉଁ ଯେଉଁ ଯାହା ଯାହା ଘଟଣା ମିଡ଼ିଆ ମାଧ୍ୟମରେ ଚାଲିଥିଲା ଅନ୍ତତଃ ଆଜି କନଫର୍ମ ସମସ୍ତେ ହେଲେ ଯେ ପ୍ରକୃତି ମିଶ୍ର ଇଜ୍ ୱିଥ୍ ହାର୍ ଫ୍ୟାମିଲି ବାପା ମା ଜେଜେମା ଏବଂ ଚେନ୍ନାଇରେ ମଧ୍ୟ ତାର ଭାଇ ଏବଂ ମୋର ଯେଉଁ ଦୁଇ ଭଣଜା ସେ ସମସ୍ତଙ୍କ ସହିତ ଗୋଟେ ଫ୍ୟାମିଲିଆର ବର୍ତ୍ତମାନ ଫ୍ୟାମିଲିଆର ଆତ୍ମସ୍ମିତିରେ ସିଏ ଅଛି ଆଣ୍ଡ ସିଏ ବର୍ତ୍ତମାନ ମାନସିକ ସ୍ତରରେ ଶାନ୍ତିରେ ଅଛି ଆଉ ଅଦରୱାଇଜ୍ କିଛି ନାହିଁ।